धर्मगढ़ ठारे कलाहांडी उत्सव घुमुरा आयोजन कराଯାଇଅछि। ଏହା 3 ଦିନ ଧରି ପାଳନ କରାଯିବ। ଆଜି ପ୍ରଥମ ଦିନରେ ମା ଭଣ୍ଡାର ଘରଣୀଙ୍କ କଳସ ଯାତ୍ରା କରି ଉତ୍ସବ ପଡ଼ିଆକୁ ଅଣାଯାଇଛି। ଏଥିରେ ଉପଜିଲ୍ଲାପାଳ ଧୀମାନ ଚକମା ଉତ୍ସବ ଘୁମୁରାକୁ କିପରି ସୁରୁଖୁରୁରେ ପାଳନ ହେବ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଲାହାଣ୍ଡି ଉତ୍ସବର ମଞ୍ଚ ଆକର୍ଷଣ ଓଡ଼ିଶା ପ୍ରସିଦ୍ଧ କ୍ଷୀପର କାଠ ଶିଳ୍ପ ଓ ସର୍ବପୁରାତନ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଉଛି। ପ୍ରଥମ ଦିନରେ ଷ୍ଟାର ପ୍ରୋଗ୍ରାମର ସର୍ବସ୍ୱର ଭୋଇ ଓ ସାଥୀ ଆସି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବେ। ଦ୍ୱିତୀୟ ଦିନରେ ଷ୍ଟାର ପ୍ରୋଗ୍ରାମର ବିଷ୍ଣୁ ମୋହନ କବି ଓ ସୌରଭ ନାୟକ ଭୁବନେଶ୍ୱରରୁ ଆସି ଉତ୍ସବ ପଡ଼ିଆଠାରେ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରିବେ। ତୃତୀୟ ଦିନରେ ଅସୀମା ପଣ୍ଡା ଓ ସାଥୀ ଆସି କଳାହାଣ୍ଡି ଉତ୍ସବରେ ଗୀତ ଗାଇ ନିଜର ସଙ୍ଗୀତ ମାଧ୍ୟମରେ ଲୋକଙ୍କର ମନ୍ତ୍ରମୁଗ୍ଧ କରିବେ। କଳାହାଣ୍ଡିରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ ଓଡ଼ିଶା ନ୍ୟୁଜ୍।